ନମସ୍କାର ବନ୍ଧୁଗଣ ଏଜୁକେସନାଲ୍ ପ୍ଲାଟଫର୍ମରେ ଆପଣମାନଙ୍କୁ ସ୍ୱାଗତ ଆସନ୍ତୁ ଜାଣିବା ମହାଭାରତ କୁଇଜ୍ ପାର୍ଟ ଫୋର୍ କର୍ଣ୍ଣଙ୍କ ରଥରେ ସାରଥି କିଏ ଥିଲେ ଶଲ୍ୟ ପୁରୋଚନ ଦୁର୍ଯ୍ୟୋଧନ କର୍ଣ୍ଣ ଏଇଠି ସଠିକ ଉତ୍ତରଟି ଆସିବ ଶଲ୍ୟ ଅପସନ୍ ଏଟି ଠିକ ଉତ୍ତର କର୍ଣ୍ଣଙ୍କ ରଥରେ ଶଲ୍ୟ ସାରଥି ଥିଲେ पर्वर्ती प्रश्नको आम जाँदा पाण्डव मरवा घर बा लाख गृह कि निर्माण गरिप्सन गुडिक होला दुशासन पुरचन दुर्योधन कर्ण एठी सठिक अप्सन टी आस अप्सन सी पुरचन थिले काुत्र लेप्सन ଭୀମ ହିଡ଼ିମ୍ବ ଅର୍ଜୁନ ସୁଭଦ୍ରା ଯୁଧିଷ୍ଠିର ଦ୍ରୌପଦୀ ନକୁଳ ମାଦ୍ରି ସଠିକ୍ ଉତ୍ତରଟି ଅପସନ୍ ଏ ଭୀମ ଓ ହିଡ଼ିମ୍ବି ଘଟତ୍କଛକୁ କିଏ ମାରିଥିଲେ ଦୁର୍ଯ୍ୟୋଧନ କର୍ଣ୍ଣ ଦୁଃଶାସନ ଶକୁନି ଏଠି ଅପସନ୍ କର୍ଣ୍ଣ ଘଟତ୍କଛକୁ କର୍ଣ୍ଣ ମାରିଥିଲେ ପରବର୍ତ୍ତୀ ପ୍ରଶ୍ନରେ ଆମେ ଜାଣିବା ମାଦ୍ରିଙ୍କ ଦୁଇ ପୁତ୍ରଙ୍କୁ କୁନ୍ତି ପାଳିଥିଲେ ସେମାନଙ୍କ ନାମ କ'ଣ ଥିଲା ଯୁଧିଷ୍ଠିର ଭୀମ ଅର୍ଜୁନ ନକୁଳ ନକୁଳ ସହଦେବ ଦୁର୍ଯ୍ୟୋଧନ ଓ ଦୁଃଶାସନ ତେବେ ଠିକ୍ ଉତ୍ତର ଆମେ ନକୁଳ ଓ ସହଦେବ ଅର୍ଥାତ୍ ମାଦ୍ରିଙ୍କ ଦୁଇ ପୁତ୍ରକୁ କୁନ୍ତି ପାଳିଥିଲେ ସେମାନେ ହେଲେ ନକୁଳ ଓ ସହଦେବ ଭୀଷ୍ମଙ୍କ ସାବତମା ସତ୍ୟବତୀଙ୍କ ଦୁଇ ପୁତ୍ରଙ୍କ ନାମ କ'ଣ ଥିଲା ଚିତ୍ରଙ୍ଗଦା ବିଚିତ୍ରବୀର୍ଯ୍ୟ ଭୀମ ପାଣ୍ଡୁ ଶାନ୍ତନୁ ଦେବବ୍ରତ ଧୃତରାଷ୍ଟ୍ର ବିତୁ ତେବେ ସଠିକ୍ ଉତ୍ତରଟି ଏଇଠି ଆସିବ ଅପସନ୍ ଏ ଚିତ୍ରଙ୍ଗଦ ଏବଂ ବିଚିତ୍ର ବୀର୍ଯ୍ୟ ଭୀଷ୍ମଙ୍କ ସାବତମାଙ୍କ ଦୁଇ ପୁତ୍ର ରାଜା ଶାନ୍ତନୁଙ୍କ ପ୍ରଥମ ପତ୍ନୀ କିଏ ଥିଲେ ଅପସନ୍ ଗୁଡ଼ିକ ହେଲା ଗାନ୍ଧାରୀ ସତ୍ୟବତୀ କୁନ୍ତି ଗଙ୍ଗା ସତ୍ୟବତୀ ରାଜା ଶାନ୍ତନୁଙ୍କ ପ୍ରଥମ ପତ୍ନୀ ଥିଲେ ସତ୍ୟବତୀ ଭୀଷ୍ମଙ୍କ ପିତାଙ୍କ ନାମ କ'ଣ ଥିଲା ଅପସନ୍ ଗୁଡ଼ିକ ହେଲା ବେଦବ୍ୟାସ ଦୁର୍ବାସା ଶାନ୍ତନୁ ପରୀକ୍ଷିତ ଶାନ୍ତନୁ ଭୀଷ୍ମଙ୍କ ପିତାଙ୍କ ନାମ ଥିଲା ଶାନ୍ତନୁ କର୍ଣ୍ଣଙ୍କ ପାଳିତ ପିତାମାତା କିଏ ଥିଲେ অপশন গুডি কহেলা কুনতি ও পান্ডু অধিরথ রাধা ধ্রুপদ রাধা অবিষর রাধা এইটি আমি অপশন সি সহিত যাই পারিব অধিরথ ও রাধা মহাভারত রে রাধে ও কহা কো কহা যাই অপশন গুডি কহেলা অর্জুন ধ্রুপদ শ্রীকৃষ্ণ কর্ণ आपण মানে কমেন্টস কমেন্টস বক্স পে দেই পারিবে কেটা ঠিক বলি ভাবুচন্তি କର୍ଣ୍ଣ କର୍ଣ୍ଣ ମହାଭାରତରେ କର୍ଣ୍ଣଙ୍କୁ ରାଧେୟ ବୋଲି କୁହାଯାଏ ସୂର୍ଯ୍ୟ ଦେବତା କର୍ଣ୍ଣଙ୍କୁ କେଉଁ ଅଳଙ୍କାର ପ୍ରଦାନ କରିଥିଲେ ଅପସନ୍ ଗୁଡ଼ିକ ହେଲା କବଚ କୁଣ୍ଡଳ ଧନୁ ବ୍ରହ୍ମାସ୍ତ୍ର ଗଦା ଓ ତ୍ରିଶୂଳ ଶୂନ୍ୟସ୍ତ୍ର ରଥ ଉତ୍ତରଟି ଆସିବ କବଚ ଓ କୁଣ୍ଡଳ ପିତାମହା ଭୀଷ୍ମଙ୍କୁ ପୁନର୍ଜନ୍ମରେ କିଏ ବଧ କରିବ ବୋଲି ଶପଥ ନେଇଥିଲେ ଅମ୍ବା ଶ୍ରୀଖଣ୍ଡି ରୂପରେ ଅମ୍ବିକା ଶ୍ରୀଖଣ୍ଡି ରୂପରେ ଅମ୍ବାଳିକା ଶ୍ରୀଖଣ୍ଡି ରୂପରେ ବନ୍ତି ଶ୍ରୀଖି ରୂପରେ ଅମ୍ବା ଶ୍ରୀଖଣ୍ଡି ରୂପରେ ଦ୍ରୁପଦ ରାଜାଙ୍କଠାରୁ ଅପମାନିତ ହେଲା ପରେ ଦ୍ରୋଣାଚାର୍ଯ୍ୟ କେଉଁଠାକୁ ଯାଇଥିଲେ ଇନ୍ଦ୍ରପୁର ହସ୍ତିନାପୁର ଇନ୍ଦ୍ରପ୍ରସ୍ଥ ମଗଧ ହସ୍ତିନାପୁର ଦ୍ରୁପଦ ରାଜାଙ୍କଠାରୁ ଅପମାନିତ ହେଲା ପରେ ଦ୍ରୋଣାଚାର୍ଯ୍ୟ ହସ୍ତିନାପୁର ଯାଇଥିଲେ ଯୁଧିଷ୍ଠିରଙ୍କ ପରେ କିଏ ସିଂହାସନରେ ବସିଥିଲେ ଅପସନ୍ ଗୁଡ଼ିକ ହେଲା ଅଭିମନ୍ୟୁ ପରୀକ୍ଷିତ ଅର୍ଜୁନ ନକୁଳ ପରୀକ୍ଷିତ ଯୁଧିଷ୍ଠିରଙ୍କ ପରେ ସିଂହାସନରେ ପରୀକ୍ଷିତ ବସିଥିଲେ ଶକୁନିଙ୍କୁ କିଏ ବଧ କରିଥିଲେ ଅପସନ୍ ଗୁଡ଼ିକ ହେଲା ଯୁଧିଷ୍ଠିର ସହଦେବ ନକୁଳ ଭୀମ ସହଦେବ ଶକୁନିଙ୍କୁ ସହଦେବ ବୋଧ କରିଥିଲେ ଶ୍ରୀମଦ୍ ଭଗବତ ଗୀତାରେ କେଉଁ ପୁରାଣର ଅଂଶବିଶେଷ ଅଟେ ରାମାୟଣ ମହାଭାରତ ଉଭୟ କେଉଁଠି ବି ନୁହେଁ କମେଣ୍ଟସ୍ ଆପଣମାନେ କମେଣ୍ଟସ୍ ବକ୍ସରେ ସୁନିଶ୍ଚିତ ଭାବରେ ଦିଅନ୍ତି କେଉଁଠି ଠିକ୍ ଅଛି ଭୁଲ ଅଛି ଜଣାପଡ଼ିବ ତେବେ ସଠିକ୍ ଉତ୍ତରଟି ଆସିବ ଏଇଠି ମହାଭାରତ ଶ୍ରୀମଦ୍ ଭାଗବତ ମହାଭାରତ ପୁରାଣର ଅଂଶବିଶେଷ ଅଟେ ଶ୍ରୀକୃଷ୍ଣଙ୍କୁ କିଏ କହିଥିଲେ ଅଠର ଦିନର ମହାଭାରତ ଯୁଦ୍ଧକୁ ମୁଁ ଗୋଟିଏ ସର ମାରି ଶେଷ କରିଦେବି ଅପସନ୍ ଗୁଡ଼ିକ କୃପାଚାର୍ଯ୍ୟ ଶଲ୍ୟ ନାଗାର୍ଜୁନ ବେଲାଳସେନ ବେଲାଳସେନ ଶ୍ରୀକୃଷ୍ଣଙ୍କୁ ବେଲାଳସେନ ଏହି କଥା କହିଥିଲେ ମହାଭାରତ ଯୁଦ୍ଧରେ ଅର୍ଜୁନଙ୍କ ରଥର ଧ୍ୱଜାରେ କିଏ ବିରାଜମାନ ଥିଲେ ଶିବ ହନୁମାନ ଗଙ୍ଗା ବ୍ରହ୍ମା ତେବେ ଏଇଠି ଉତ୍ତରଟି ହେବ ହନୁମାନ ମହାଭାରତ ଯୁଦ୍ଧରେ ଅର୍ଜୁନଙ୍କ ରଥର ଧ୍ୱଜାରେ ହନୁମାନ ବିରାଜମାନ ଥିଲେ ମହାଭାରତ ଯୁଦ୍ଧ ସମାପ୍ତି ହେଲା ପରେ ପିତାମହ ଭୀଷ୍ମ କେଉଁ ନଦୀ କୂଳରେ ଇଚ୍ଛାମୃତ୍ୟୁ ନେଇଥିଲେ ଗଙ୍ଗାନଦୀ ଯମୁନା ବ୍ରହ୍ମପୁତ୍ର କୁଶଭଦ୍ରା ଏଇଠି ଉତ୍ତର ଆସିବ ଗଙ୍ଗାନଦୀ କୂଳରେ ଉର୍ବଶୀ ଅପସରୀ ପାଣ୍ଡବଙ୍କ ମଧ୍ୟରୁ କାହାକୁ ନପୁଂସକ ହୋଇଯିବ ବୋଲି ଅଭିଶାପ ଦେଇଥିଲେ ଯୁଧିଷ୍ଠିର ଅର୍ଜୁନ ନକୁଳ ସହଦେବ ଏଇଠି ଉତ୍ତର ଆସିବ ଅର୍ଜୁନଙ୍କୁ ସେ ନପୁଂସକ ହେବେ ବୋଲି ଅଭିଶାପ ଦେଇଥିଲେ ମନୁଷ୍ୟ ଲୋକ ମର୍ତ୍ତରେ ମହାଭାରତ କିଏ ପ୍ରଚାର କରିଥିଲେ ବ୍ୟାସଦେବ ଇନ୍ଦ୍ରଦେବ ବୈଷମ୍ପାୟନ ଶିବ ତେବେ ଉତ୍ତର ଏଠି ଆସିବ ବୈଷମ୍ପାୟନ ମନୁଷ୍ୟ ଲୋକରେ ମହାଭାରତ ପ୍ରଚାର କରିଥିଲେ ଅବିବାହିତ ମାତାଙ୍କ ଗର୍ଭରୁ କେଉଁମାନେ ଜନ୍ମଗ୍ରହଣ କରିଥିଲେ କର୍ଣ୍ଣ ବ୍ୟାସ ହନୁମାନ ଅଙ୍ଗଦ ଯ୍ୟୁଧିଷ୍ଠିର ନକୁଳ ସହଦେବ তি সঠিক উত্তৰ আচিব অপচন এ টি অৰ্থাৎ কৰ্ণব্যাস হনুমান অংগদী প্ৰশ্নৰে আমি জাণিবা দ্ৰৌপদীক পুনৰ্জন্মৰে পাঁচজনৰ পতি পি হব বুলি কি বৰদান কৰিলে ইন্দ্ৰ শিৱ ব্ৰহ্মা নাৰদ ত আমি অপশন বি অৰ্থাৎ শিৱ श्रीकृष्णको शिशुपा केते गोटी भूल क्षमा गरिदेप माता वचन दित शे अठानब्बे एप्सन सी शे गोटी भूल से क्षमा गरिदे बोली माता वचन द पाण्डव मध्य नकुल के पारङ्ग थिए धनुद्या रोसैशाल गदा घोडा विशेषज्ञ তচন ডি ঘা বিশেষজ্ঞ নকু থেংক ফৰ ৱাচিং